ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ମାଉସ୍ ସମ୍ବନ୍ଧରେ ଆଲୋଚନା କରିବା। ମାଉସ୍ ହେଉଛି କମ୍ପ୍ୟୁଟରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହା ଏକ ନିବେଶ ଯନ୍ତ୍ର ବା ଇନପୁଟ୍ ଡିଭାଇସ୍। ମାଉସ୍ ଦ୍ୱାରା କମ୍ପ୍ୟୁଟର କାର୍ଯ୍ୟ ସହଜ ଓ ଶୀଘ୍ର ହୋଇପାରେ। କିବୋର୍ଡ଼ର ତୀର କି ସାହାଯ୍ୟରେ କମ୍ପ୍ୟୁଟର ପରଦା ଉପରେ ଯେକୌଣସି ସ୍ଥାନକୁ କର୍ସର ନେଇ ହୁଏ। ସେହିପରି ମାଉସ୍ ସାହାଯ୍ୟରେ ପରଦା ଉପରେ ଯେକୌଣସି ସ୍ଥାନକୁ କର୍ସର ନେଇ ହୁଏ। ମାଉସ୍କୁ ତା'ର ପ୍ୟାଡ୍ ଉପରେ ଏପଟ ସେପଟ କରି କର୍ସରକୁ ପରଦା ଉପରେ ଯେଉଁଠାରେ ଥରେ କ୍ଲିକ୍ କରିବା, କର୍ସରଟି ସେଇଠିକି ଚାଲିଯିବ। ମାଉସ୍ କର୍ସରକୁ ପଏଣ୍ଟର କୁହାଯାଏ। ପିଲାମାନେ, ତୁମେ ବର୍ତ୍ତମାନ ଏହି ସ୍ଥାନରେ ଗୋଟିଏ ମାଉସ୍ର ଚିତ୍ର ଦେଖିପାରୁଛ। ମାଉସ୍ର ଛବିଟିକୁ ଲକ୍ଷ୍ୟ କର। ଏହାର ଦୁଇଟି ବଟନ୍ ଅଛି। ଗୋଟିଏ ବାମ ବଟନ୍ ବା ଲେଫ୍ଟ ବଟନ୍, ଅନ୍ୟଟି ହେଉଛି ଡାହାଣ ବଟନ୍। ଏହି ଦୁଇଟି ବଟନ୍ର ବ୍ୟବହାର କୌଶଳ ଏବେ ଜାଣିବା। ବାମ ବଟନ୍କୁ ଟିପିବାକୁ ଲେଫ୍ଟ କ୍ଲିକ୍ କୁହାଯାଏ। ସେହିପରି ଡାହାଣ ବଟନ୍କୁ ଟିପିବାକୁ ରାଇଟ୍ କ୍ଲିକ୍ କୁହାଯାଏ। ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ ଦେଖାଇ ଦେଉଛି। ଦେଖ, ଏ ହେଉଛି ତୁମର ବାମ ବଟନ୍ ଏବଂ ଏଇଟା ହେଉଛି ଡାହାଣ ବଟନ୍। ବାମ ବଟନ୍କୁ କ୍ଲିକ୍ କରିବାକୁ ଲେଫ୍ଟ କ୍ଲିକ୍ କୁହାଯାଏ ଏବଂ ଡାହାଣ ବଟନ୍କୁ କ୍ଲିକ୍ କରିବାକୁ ରାଇଟ୍ କ୍ଲିକ୍ କୁହାଯାଏ। ତେଣୁ ବାମ ବଟନ୍କୁ ଥରେ ଟିପିବାକୁ ସିଙ୍ଗିଲ୍ କ୍ଲିକ୍ କୁହାଯାଏ। ଥରେ ଟିପିଲେ ସିଙ୍ଗିଲ୍ କ୍ଲିକ୍। ଏହାକୁ ଲାଗ ଲାଗ ଦୁଇଥର ଟିପିବାକୁ ଡବଲ୍ କ୍ଲିକ୍ କୁହାଯାଏ। ପରଦା ଉପରେ ବାମ ବଟନ୍କୁ ଟିପି ରଖି ସୂଚକକୁ ଟାଣି ନେଲେ ଲିଖିତ ଅଂଶ ବା ପାଠ୍ୟ ବା ଚିତ୍ର ସିଲେକ୍ଟ ହୁଏ। କମ୍ପ୍ୟୁଟର ପରଦାର ଯେକୌଣସି ଜାଗାରେ ଥରେ କ୍ଲିକ୍ କଲେ କର୍ସରଟି ସେଇଠି ରହେ। କୌଣସି ଫାଇଲ୍ ଆଇକନ୍ ଉପରେ ବାମ ବଟନ୍କୁ ଦୁଇଥର କ୍ଲିକ୍ କଲେ ସେଇ ଫାଇଲ୍ଟି ଖୋଲିଥାଏ। ବାମ ବଟନ୍କୁ ଥରେ ଟିପି କିବୋର୍ଡ଼ରେ ଏଣ୍ଟର ଚିପିଲେ ଏହା ଡବଲ୍ ବା ଦୁଇଥର କ୍ଲିକ୍ ପରି କାମ କରେ। ବର୍ତ୍ତମାନ ଆମେ ଡାହାଣ ବଟନ୍ ବିଷୟରେ ଆଲୋଚନା କରିବା ବା ରାଇଟ୍ ବଟନ୍। ଏହି ଡାହାଣ ବଟନ୍ କ୍ଲିକ୍ କରି କମ୍ପ୍ୟୁଟର ପରଦା ଉପରେ ଥିବା ଆଇକନ୍ ବାବଦରେ ତଥ୍ୟ ଜାଣିହୁଏ। ଉଦାହରଣ ସ୍ୱରୂପ, ଗୋଟିଏ ଆଇକନ୍ର ନାମକୁ ବଦଳାଇବା ପାଇଁ ଆଇକନ୍ ଉପରେ ଆମେ ରାଇଟ୍ କ୍ଲିକ୍ କରିବା। ଏବେ ପରଦା ଉପରେ ଝରକା ଆକାରର ଏକ ତାଲିକା ବା ମେନୁ ଆସିବ। ଏହି ତାଲିକାର ରିନେମ୍ ଲେଖା ଅଛି, ତା ଉପରେ ଲେଫ୍ଟ କ୍ଲିକ୍ କରିବା। ଏହାପରେ ପୁରୁଣା ନାମ ଜାଗାରେ ଆମେ ନୂଆ ନାମ ଟାଇପ୍ କରିପାରିବା। ତାପରେ ଏଣ୍ଟର ଟିପିବା। ଏବେ ନାମ ବଦଳିଯିବ। ମାଉସ୍ର ଅନ୍ୟାନ୍ୟ କାମ ଆମେ ପରେ ପଢ଼ିବା। ବର୍ତ୍ତମାନ ମାଉସ୍ ଓ ମୂଷା ସମ୍ବନ୍ଧରେ ଆଲୋଚନା କରିବା। କମ୍ପ୍ୟୁଟର ଲୋକମାନେ ଭାରି କୌତୁକିଆ। କମ୍ପ୍ୟୁଟରରେ ସଂଯୋଜିତ ଯନ୍ତ୍ରପାତିର ନାମକରଣ କଲାବେଳେ ଭାଷା ଓ ଭାବର ଭାଗ ମାପରେ ସେମାନେ ଅର୍ଥପୂର୍ଣ୍ଣ ଶବ୍ଦମାନ ତିଆରି କରିଛନ୍ତି। ଧରାଯାଉ, କମ୍ପ୍ୟୁଟର କିବୋର୍ଡ଼ର ଆରୋ କି। ଚାରି ଦିଗରେ ଚାରୋଟି ତୀର ଚିହ୍ନ ଥାଇ କିବୋର୍ଡ଼ର ଚାରୋଟି କି ଅଛି। ଏହି ଆରୋ କି ନାମକରଣଟି ଯଥାର୍ଥ ଭାବେ ଅର୍ଥପୂର୍ଣ୍ଣ। ସେହିପରି ପଏଣ୍ଟର ବା ମାଉସ୍ କର୍ସର, ଏହାର ଆକୃତି ଓ ନାମକରଣ ଯଥାର୍ଥ ଭାବେ ଅର୍ଥପୂର୍ଣ୍ଣ। କମ୍ପ୍ୟୁଟର ମାଉସ୍ର ଗଠନ ଠିକ୍ ମୂଷା ପରି। ମୂଷା ଲାଞ୍ଜ ପରି ତାରଟିଏ ମଧ୍ୟ ଏହା ଦେହରେ ରହିଛି। ତେଣୁ ଏହାର ନାମ ମାଉସ୍ ରଖାଯାଇଛି। ଏହା ଗୋଟିଏ କୌତୁକିଆ କଥା ନୁହେଁ କି? ସ୍କାନର। ସ୍କାନରକୁ ଓଡ଼ିଆରେ କ୍ରମବୀକ୍ଷକ କୁହାଯାଏ। ଏହି ଯନ୍ତ୍ରାଂଶଟିକୁ ବ୍ୟବହାର କରି କୌଣସି ଚିତ୍ର, ଲେଖା, ଫଟୋ ଆଦିକୁ ନଥି ରୂପରେ ବଦଳାଇ କମ୍ପ୍ୟୁଟର ମେମୋରିରେ ରଖାଯାଇପାରେ। ଆବଶ୍ୟକ ସ୍ଥଳେ ମୂଳ ନକଲକୁ ସମ୍ପାଦନ କରି ନୂଆ ରୂପ ଦିଆଯାଇପାରେ। ପ୍ରିଣ୍ଟର ଦ୍ୱାରା ଏହି ନୂତନ ସମ୍ପାଦିତ ରୂପକୁ ଛପାଯାଇପାରେ। ଏହି ସ୍କାନର ଚିତ୍ରଟିକୁ ଦେଖ। ଏହାର ଉପରି ଭାଗରେ ଘୋଡ଼ଣୀଟିଏ ଥାଏ। ଘୋଡ଼ଣୀ ଉପରକୁ ଟେକି ସ୍କାନର ପରଦା ଉପରେ ଲେଖା, ଚିତ୍ର, ଫଟୋ ଆଦି କାଗଜ ରଖି ସ୍କାନ୍ କରାଯାଏ। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା ସିପିୟୁ ବିଷୟରେ ଆଲୋଚନା କରିବା।